ମୁଁ ହେଉଛି ଡେଲାମ ବ୍ଲକର ହରିଶଳ ପଞ୍ଚାୟତର ସୌମ୍ୟରେନ୍ଦ୍ର ପଟ୍ଟନାୟକ। ଆମେ ଆସିଥିଲୁ ଆମର ଦଳର ସଭାପତି ଯିଏ ପ୍ରତାପ ଦେ ଅଛନ୍ତି, ଆମେ ଡେଲାଙ୍ଗର ଦୁଃଖ ସୁଖ ବିଷୟରେ କିଛି ଜଣାଇବାକୁ ଆସିଥିଲୁ। କାହିଁକିନା ଆଗାମୀ 35 ବର୍ଷ ଶାସନ ଭିତରେ ଯେଉଁ ଯିଏ ବିଧାୟକ ହୋଇଥିଲେ ସେ ଆମର 35 ବର୍ଷ ଶାସନ ଭିତରେ 5 ବର୍ଷ କୃଷି ମନ୍ତ୍ରୀ ଅଛନ୍ତି, ଗୋଟେ ଆଲୁକୋଲ ଷ୍ଟୋର ସେମାନେ କରିନାହାନ୍ତି। ଯେହେତୁ ଆମେ ଚାଷୀ ବହୁତ ହତାଶ ଡେଲାଙ୍ଗ ପିପିଲେ ବି ପଡ଼ିଛୁ, ଯେହେତୁ ସେ ବି କିଛି ଅଧୁରା କାମ ଏମିତି କରିଛନ୍ତି ଯେ ପ୍ରଦୀପ ମାର୍ତି ଆମେ ତାଙ୍କ ଅଧୁରା କାମ ସ୍ୱପ୍ନ କରିବୁ, ଏସବୁ ମଧ୍ୟ ଡେଲାଙ୍ଗ ପିପିଲେ ନାହିଁ। ଯେହେତୁ ଆମେ ଚାହୁଁଛୁ ଡେଲାଙ୍ଗର 21ଟି ପଞ୍ଚାୟତ ଆମେ ଚାହୁଁଛୁ ଆମର ନୂତନ କ୍ୟାଣ୍ଡିଡେଟ୍ ଦିଆଯାଉ, ଆମେ ବିପୁଳ ଭୋଟ୍ରେ ତାଙ୍କୁ ଜିତେଇବୁ। ଆମର ସନ୍ଧ୍ୟାବତୀ ପ୍ରଧାନ ଯିଏକି କାଲି ସେ ଥିଲା ଶିଶୁ ଇଏରେ ଥିଲେ, ଆମର ଜିଲ୍ଲା ପରିଷଦ ଥିବା ଅବସ୍ଥାରେ ମଧ୍ୟ ଆମ ଡେଲାଙ୍ଗର କିଛି କାମ କରିଛନ୍ତି। ନାଇଁ ଆମେ ବିଜେଡ଼ି କେମିତି ରହିବୁ? ଆମେ ତ ଦେଖିଛୁ ସେ ଦୋକାନ ଭଲ ନାହିଁ, ସେ ଦୋକାନରେ ସଉଦା ଖରାପ ସଉଦା, ଆଉ ପୁଣି ସେ ଦୋକାନ ସଉଦା କେମିତି କରିବୁ? ଆମେ ରହିବୁ ନାହିଁ ସେ ଦୋକାନରେ। କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ନୂତନ ଆମର ଟିକେଟ୍ ଦିଆଯାଉ ଡେଲାଙ୍ଗ ବ୍ଲକ। ଆମେ ଡେଲାମ ବ୍ଲକ ବାଲା ଆମେ ଚିନ୍ତା କରିଛୁ, ଆମେ ନିଶ୍ଚିତ ଭାବରେ ଆମେ ସନ୍ଧ୍ୟାବତୀ ପ୍ରଧାନଙ୍କୁ ଜିତେଇବୁ ଏବଂ ବିଜେଡ଼ି ଦଳକୁ ଜିତେଇବା ପାଇଁ ଆମେ ସମସ୍ତେ।